କଳାୟତନ କଲେଜ ଆର୍ଟ ଆଣ୍ଡ କ୍ରାଫ୍ଟର 37ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିବା ବେଳେ କଲେଜର ଅଧ୍ୟକ୍ଷ ଶୀତଳ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ବାର୍ଷିକ ଉତ୍ସବ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରାମାଞ୍ଚଳରେ ଲୋକେ ବ୍ୟବହାର କରୁଥିବା ଲଙ୍ଗଳ ବାଉଁଶର ଚିତ୍ର ବ୍ୟବହାର୍ଯ୍ୟ ଜିନିଷ ସହ ମାଟି ଏବଂ କାଗଜରେ ଆଙ୍କିଥିଲେ ମନମୋହିଲା ଭଳି ଚିତ୍ର, ଯାହାକୁ ଦେଖି ଅତିଥି ବେଶ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହି କଲେଜକୁ ୟୁନିଭର୍ସିଟି କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ବିଧାୟିକା। ଆଜି ମୋତେ ବି ସୌଭାଗ୍ୟ ମିଳିଲା ଏହି ପ୍ରୋଗ୍ରାମ ଉପଲକ୍ଷେ, ଆଉ ଏହାକୁ ନିଶ୍ଚୟ ଆମେ ଡେଭଲପମେଣ୍ଟ କରିବା, ଆଉ ଏଠି ମୋର ବି ସ୍ୱପ୍ନ ଅଛି ଯେ ଆମେ ଏହାକୁ କେମିତି ୟୁନିଭର୍ସିଟିରେ ଆମେ ତାକୁ ପରିଣତ କରିବୁ, ତାକୁ ମୋର ପ୍ରଚେଷ୍ଟା ରହିବ। ମୁଁ ଆଜି 37 ବର୍ଷ ପୂରଣ କରିଛି। ଏହି ଅବସରରେ ଏଇ ଯେଉଁ ପ୍ରଦର୍ଶନୀ କରାଯାଇ ପିଲାମାନଙ୍କୁ ଉତ୍ସାହିତ କରିବା, ଏଠାକାର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ଓ ଏ ଅଞ୍ଚଳର ଟ୍ୟାଲେଣ୍ଟକୁ ଲୋକମାନଙ୍କୁ ଆଣିବା ପାଇଁ ଏହି ଅନୁଷ୍ଠାନ ଆମର ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ। ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପିଲାମାନେ ଏଠାରେ ଆସି କଳା ଶିକ୍ଷା ନେଉଛନ୍ତି। ସ୍ଥାନୀୟ ପିଲାମାନେ ମଧ୍ୟ ଏଠାରୁ ଶିକ୍ଷାଦାନ ନେଉଛନ୍ତି। ଏଠାରେ ଅତି ଭଲ ଭାବରେ ଶିକ୍ଷାଦାନ ଦିଆଯାଉଥିବା ବେଳେ ଏହା ଆଗାମୀ ଦିନରେ ଆମମାନଙ୍କ ପାଇଁ ବେଶ ସହାୟକ ହେବ ବୋଲି ଛାତ୍ରୀ କହିଥିବା ବେଳେ ଏଠାରେ ଯେଭଳି ଭାବରେ ପିଲାମାନେ ନିଜର କଳାକୃତିର ପ୍ରଦର୍ଶନ କରିଛନ୍ତି ତାହା ଦେଖି ବେଶ ଖୁସି ଲାଗୁଛି, କହିଛନ୍ତି ପ୍ରଦର୍ଶନୀ ଦେଖିବାକୁ ଆସିଥିବା ଦର୍ଶକ। ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି, ଯେମିତି କୋକେଇ ବାଉଁଶରେ ତିଆରି, ସେମାନେ ଇଏ ଜନ୍ଦା ପିମ୍ପୁଡ଼ି ଭଳି ମାନେ ଗୋଟେ ବଢ଼ିଆ ଆର୍ଟଟେ ସେମାନେ ତିଆରି କରିଛନ୍ତି ସେଠାରେ, ତ ଏସବୁ ଦେଖିକି ବହୁତ ଖୁସି ଲାଗୁଛି। ଏଗୁଡ଼ ପାଇଁ ମୁଁ ଭଲ ଲାଗୁଛି, ସବୁ ଟିଚର ମାନେ ବହୁତ ବଢ଼ିଆ ଶିଖାଉଛନ୍, ଆଉ ସବୁ ମେଟେରିଆଲ୍ସ ମାନେ ବି ବହୁତ ଇଜିଲି ଆଭେଲେବଲ୍ ହେଇଯାଉଛି ସୁନ୍ଦରଗଡ଼ରେ, ଆଉ ଆଗେ ବି ବହୁତ ଭଲ କର୍ମ ବୋଲି ଆଶା ଅଛି। ପଶ୍ଚିମ ଓଡ଼ିଶାରେ ରହିଥିବା ଏହି ଏକମାତ୍ର କଳା କଲେଜ ପ୍ରତି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଆଗାମୀ ଦିନରେ ଏଠାକୁ ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।